କେମିତି ଦିନ ନେବୁ? ଆଉ ଏଠିକା ମାଗୁର କିଛି ମାଗୁନି, ଛକ ଆଗରେ ଦିନ ନେବୁ ଦେଖିଲେ ଅଣ୍ଟା ନହିଗଲାଣି କାଳିଆ ପାଖକୁ ଯିବେ କେମିତି? କୋଉଠୁ ଆଣୁଛନ୍ତି ଶକ୍ତି? ତା ଇଚ୍ଛା ସିଏ ଆଣୁଛି ବାବା, ମୁଁ କିଛି ନାହିଁ, ଅଜ୍ଞାନ ନାହିଁ। ତା ଇଚ୍ଛା ମଣିଷ ଇଚ୍ଛାରେ କିଛି ଜଗା ଇଚ୍ଛା ନ ଆସିଥାନ୍ତି। ଇଚ୍ଛା ଝିଅ କିଣିକି ଆସିଛି, ଧରି ଧରିକି ଆଣୁଛି, ସତେ ଦର୍ଶନ କରିବି ଜଗାରେ। ଆଉ ମୁଁ କିଛି ଜାଣିନାହିଁ, ଅଜ୍ଞାନ ନାରୀ ଛୁଆଙ୍କ ନାଗି ଆସିଛି ନା, ଦେଖନ୍ତୁ ଦେଖନ୍ତୁ। କେତେ ହେଲାଣି ମା? କେମିତି ଦିନ ନେବୁ? ଆଉ ଏତିକ ମାଗୁର କିଛି ମାଗୁନି, ଛକ ଆଗରେ ଦିନ ନେବୁ। ଦେଖିଲେ କେମିତି ଲାଗେ କାଳିଆ ଠାକୁରଙ୍କୁ ଦର୍ଶନ ପାଇଲେ କେମିତି ଲାଗେ ସେ ପୁରା ଦିନ? କି ଆନନ୍ଦ ହେଇଆସେ, ଠିକ ଠିକ ନାହିଁ। ପ୍ରଭୁ ସେଥିରେ ହାତ ରାତିରେ ଦେଖେଇବେ, ପ୍ରଭୁ ତତେ ଆଉ ନବୁ ନା ମୋତେ ଟିକେ, ସବୁବେଳେ ଡାକେ ଆଉ ପ୍ରଭୁ ମନସ୍କାନ୍ତ କଲେ ଜାଣିଛି, ତାକୁ ଦେଖିକି ଯାଏ, ପ୍ରଭୁ ଜଗାକୁ ଦେଖିକି ଯାଏ, ଆଉ କିଛି ମାଗୁ ନାହିଁ ତାକୁ, ସେ ଏକା ମୋତେ ନେଇଯାଉ। ନିହାତି ପାଖରେ ଲୁହ ଆସିଯାଉଛି, କିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଆମେ ନେଉଥାଏ ଏବଂ ସେ ଭାବରେ ମଜୁ ମଜୁ ସମୟ ବିତିଥାଏ। ଏବଂ ଇଏ ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ଯେଉଁ ମାଉସୀ ରହିଛନ୍ତି, ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟାଙ୍କର ନେଇଛେ, ଫୁଲ ତୋଳିବାକୁ ଯାଆନ୍ତି। ମାଉସୀ ଆଜି ଆଜି ଫୁଲ ତୋଳିବା ଟାଇମ୍ ହେଇଗଲା? ମୋର ଫୁଲ ତୋଳିବା ଟାଇମ୍ ହେଇଗଲା, ଆଉ ଯାଉଛି ଫୁଲ ତୋଳିବି, ଏ ବୈକୁଣ୍ଠରୁ ଆସିବୁ, ସବୁଦିନ ତ ବୈକୁଣ୍ଠ ଯାଉଛି ଆଉ। ଗୋଟିଏ ଦିନ ତ ବନ୍ଦ ହଉନି, କେବେ ଇଏ ଲାଗୁନି, ସବୁଦିନ ଯାଉଛି, କୋଉ ଦିନ ମୋର ବନ୍ଦ ନାହିଁ। ମତେ ଜଗନ୍ନାଥ ଆଣୁଛନ୍ତି ଆଉ, ମୁଁ କଣ କରିବି, ଜଗନ୍ନାଥ ଡାକିରି ଆଣୁଛନ୍ତି, ମୁଁ କଣ କରିବି, ମୋର ମୋର କଣ ସାହସ ଅଛି ଆସିବାକୁ? ସାହସ ଅଛି କିଛି ନାହିଁ, ମୋର ମୁଁ ତ ଚାଲିପାରୁନି ଆଉ କଣ କରିବି। ଚାଲିପାରୁନ ଏକା ଏକା କେମିତି ଆସିଯାଉଛ? ଏକା ଏକା ପଳେଇ ଆସୁଛି, ଜଗନ୍ନାଥ ଆଣୁଛନ୍ତି, ଜଗନ୍ନାଥ ଆଣୁଛନ୍ତି ଆଉ କ'ଣ କରିବି, ମୁଁ କ'ଣ କରିବି, ଜଗନ୍ନାଥ ତ ଆଣୁଛନ୍ତି ଆଉ ମୁଁ କ'ଣ କରିବି। ସେଇ ସବୁ ସେ ମୋ ଘରର ମାଲିକ, ସେ ସବୁ ବୁଝୁଛି ଆଉ ମୁଁ କ'ଣ କରିବି। ମୋତେ ଆଣୁଛି, ଫୁଲ ତୋଳୁଛି ଆଉ ନଅଟା ବେଳକୁ ଯାଉଛି, ଦେଖୁଛ ତ ସମସ୍ତେ। ଭଗବାନଙ୍କୁ ଦର୍ଶନ କରିବାକୁ ଆମେ ତିନି ଦିନ ଅଛୁ, କିନ୍ତୁ ଆଜି ଦର୍ଶନ ହେଲା। ଆକ୍ଚୁଆଲି ଆମର ଫେବୃଆରୀ ମାସ 24-25 ଜଗନ୍ନାଥ ଧାମ ପୁରୀରେ ସି ବିଚ୍ରେ ଗୋଟେ ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରୁଛୁ, ଯେ ଆମେ 13 ହେଲା ଗଛ ଲଗାଉଛୁ ଫ୍ରି ଅଫ୍ କଷ୍ଟ, ହର ରହିବାରେ ବିନା ମାନେ ନନ୍ଷ୍ଟପ୍ରେ। ତ କିନ୍ତୁ ଆମେ ଯେଉଁ ଅର୍ଗାନାଇଜ୍ କଲେକ୍ଟର ସାର୍କୁ ଆମେ କାଲି ମାନେ ପରମିସନ୍ କରାଇଛୁ, ସି ବିଚ୍ରେ ପରମିସନ୍ କରାଇଛୁ, ଗୁଣ୍ଡିଚା ମନ୍ଦିରରେ ପରମିସନ୍ କରାଇଛୁ। ତ ଶନିବାର ରବିବାର ପ୍ରୋଗ୍ରାମ ଅଛି, ଆଉ ଆମେ ଫାଷ୍ଟ ଚାହୁଁଛୁ କି ଯେଉଁ ନୂଆବର୍ଷ ଏଇ ଯେ ଜାନୁଆରୀ ମାସ ଆମର ଗଲା, ଆମେ ଭଗବାନ ଏଇଠୁ ଷ୍ଟାର୍ଟ ଫାଷ୍ଟ ଧାମ ଏଇଟା ନା ଚାରିଧାମରୁ ସେ ରିଷ୍ଟାର୍ଟ କରିବାକୁ ଚାହୁଁଛୁ, ଆଉ ଭଗବାନ ନଥର ମହିମା ଦେଖ କ'ଣ ହେଉଛି। ସବୁଠୁ ବଡ଼ ବୃକ୍ଷ ଯିଏ ତାଙ୍କ ପାଖରେ ଆସିକି ପ୍ରଣିପାତ କରିକି ଆପଣ ସେ ବୃକ୍ଷ ଲଗାଉଛନ୍ତି, ଦାରୁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ ମିଳେ କେମିତି କ'ଣ ଥାଏ? ଯେମିତି ଆପଣ ଗୋଟେ କାମରେ ପାଦ ଦେଉଛନ୍ତି ଏବଂ ମହାପ୍ରଭୁଙ୍କର ଶରଣାପନ୍ନ ହେଇକି ଯାଉଛନ୍ତି, କ'ଣ ସେ ଆଶା ବିଶ୍ୱାସ ଥାଏ ଯେ ସତରେ କ'ଣ ସେ କାମ ଯେଉଁ ଥାଏ? ଆପଣ ତ ଅନେକ ବାଟ ଗଲେଣି, ଆହୁରି ପୂର୍ଣ୍ଣାଙ୍ଗ ହବ, ଆହୁରି ଆଗକୁ ବଢ଼ିବ, ମହାପ୍ରଭୁଙ୍କ ପାଖରେ ନିଜର ସମର୍ପଣ ଭାବ ଦେଖାଇଲେ ଆମେ ବିଶ୍ୱାସର କଳ୍ପନା କରିପାରୁନୁ। ଆମ ଘରେ ସ୍ୱୟଂ ଭଗବାନ ଅଛି, ଜଗନ୍ନାଥ ଭଗବାନ, କି ଆମେ ତାର ଦର୍ଶନ ପାଇବା ପାଇଁ ଏତେ ମାନେ ଉତ୍ସାହିତ ଅଛୁ କି ତାର ଗୋଟେ ଦର୍ଶନ ଦେଖିଲେ ଆମର ମନର ମାନେ ମାନେ ମନ ଭରେ ନା, ଆମେ ଯେତେ ଦର୍ଶନ କରିଥାଉ ମନ ଭରେ ନା ଆମର ଭଗବାନର ମହିମା ବିଷୟରେ କ'ଣ କହିବୁ, ସେ ଜଗତର ଦାତା ସିଏ, ଆମେ ତା ମହିମା ବିଷୟରେ କ'ଣ କହିବୁ ତାର।